ଘରେ ଘରେ ପହଞ୍ଚୁଛି ବିକାଶର ବାର୍ତ୍ତା। ଆଜି ହାଟଡିହି ବ୍ଲକ ଅନ୍ତର୍ଗତ 35 ନମ୍ବର ଜୋନ ଢେଙ୍କା ଠାରୁ ସଢ଼ା ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଉପସ୍ଥିତ ଥିଲେ ରାଜ୍ୟ ବିଜୁ ଯୁବ ଜନତା ଦଳ ମହାସଚିବ ଏଲିନା ଦାସ ସାମିଲ ହୋଇଥିବାବେଳେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଦେବପ୍ରିୟ ପାତ୍ର, ଆନନ୍ଦପୁର ବିଧାୟକ ଭାଗିରଥୀ ସେଠୀ, ହାଟଡିହି ବ୍ଲକର ବିଜୁ ଜନତା ଦଳ ସଭାପତି ସୁରେନ୍ଦ୍ର ଜେନା, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, 35 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁକାନ୍ତି ଜେନା, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଶାସଙ୍ଗ ସରପଞ୍ଚ ମଧୁମିତା ସ୍ୱାଇଁ ମଞ୍ଚରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥିବା ଯୋଜନା ଲୋକମାନଙ୍କ ପାଖରେ କିପରି ପହଞ୍ଚିବ ତାହା ନିଜ ନିଜ ଭାଷଣରେ କହିଥିଲେ। 35 ନମ୍ବର ଜୋନ୍ ବିଜୁ ଜନତା ଦଳ ବରିଷ୍ଠ ନେତାମାନଙ୍କ ମଧ୍ୟରେ ଢେଙ୍କା ପଞ୍ଚାୟତର ବରିଷ୍ଠ ବିଜେଡି କର୍ମୀ ରବୀନ୍ଦ୍ର ନାୟକଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ପଦଯାତ୍ରାରେ ଯୋଗ ଦେଇଥିବାବେଳେ ସଢ଼ା ପଞ୍ଚାୟତର ବୈଦ୍ୟନାଥ ସମଲ, ଗଗନବିହାରୀ ବେହେରା, ଜଗବନ୍ଧୁ ନାୟକ, ଉମାକାନ୍ତ ସ୍ୱାଇଁ, ମୁନା ମହାନ୍ତି, ହାଟଡିହି ସରପଞ୍ଚ ତଥା ବିଜେଡି ବ୍ଲକ ଯୁବ ସଭାପତି ଚିନ୍ମୟ ନାୟକ, ଗୌରାଙ୍ଗ ରଣା, ଧବଳେଶ୍ୱର ପଟ୍ଟନାୟକ, ସୁଧାକର ଓଝା, ରବୀନ୍ଦ୍ର ସାହୁ, ଶରଦ ସେଠୀ, ବିଶ୍ୱନାଥ ନାୟକ, ବିଭୂତିଭୂଷଣ ଜେନା, ବିଜୟ ବିଶ୍ୱାଳ, ପ୍ରଦୀପ ଜେନା, ରବୀନ୍ଦ୍ର କୁଅର, ରାଜେନ୍ଦ୍ର ବାରିକ, ପ୍ରକାଶ ବେହେରା, କାମପାଳ ନାୟକଙ୍କ ସମେତ ହଜାର ହଜାର ବିଜୁ ପ୍ରେମୀ ଓ ମହିଳାମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ନିର୍ଦ୍ଦେଶରେ ଅକ୍ଟୋବର 2 ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବା ପାଇଁ କହିଥିଲି। ବର୍ତ୍ତମାନ ଆହୁରି 15 ଦିନ ବଢ଼ିଯାଇଛି। ଏ ଜନସମ୍ପର୍କ ପଦଯାତ୍ରାର ଆଭିମୁଖ୍ୟ ହେଲା ଯେତିକି ଜନକଲ୍ୟାଣ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଜନକଲ୍ୟାଣ ଯୋଜନାଗୁଡ଼ିକୁ ଆମେ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ ଜାରି ରଖୁଛୁ। ଆମର ଏହି ପଦଯାତ୍ରାର ଲକ୍ଷ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଭିମୁଖ୍ୟ ଅଛି ତାକୁ ଆମେ ଘରେ ଘରେ ନିଶ୍ଚୟ ପହଞ୍ଚାଇବୁ ଏବଂ ଆହୁରି ଆଗାମୀ ଦିନରେ ପୁଣି ପଦଯାତ୍ରା ଆରମ୍ଭ ହେବ, ଏହା ଦୃଢ଼ ନିଶ୍ଚିନ୍ତ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁ। କେନ୍ଦୁଝର ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।